ମୋର ସାହିତ୍ୟପ୍ରେମୀ ବନ୍ଧୁଗଣ, ମୁଁ ମୋର ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି, ଯାହା ହିନ୍ଦୀରୁ ରୂପାନ୍ତର କରାଯାଇଛି। କବିତାଟିର ଶୀର୍ଷକ ମୁଁ ଜୋତା କହୁଛି। ଦିନେ ଶୋଇଥିଲି ମୁଁ ଖଟ ଉପରେ, ବିଳମ୍ବିତ ରାତ୍ରିର ଦୁଇ ପ୍ରହରେ। ଖଟ ତଳେ ଥିବା ମୋ ଜୋତା କହିଲା, ଚାଇଁକିନାଟି ମୋର ନିଦ ଭାଙ୍ଗିଲା। ଜୋତା କହିଲା ମୋତେ, ହାୟ ମଣିଷ, ମୋତେ କାହିଁକି ଆଣି ରଖିଲୁ ପାଶ? ଆସିଥିଲି ସୁଦୂର ଆମେରିକାରୁ, ନାମୀ ଦାମୀ ବାୟୁ ଜାନେ ସେଠାରୁ। ଥିଲି ମୁହିଁ ତ୍ରିତଳ ପ୍ରାସାଦ ଘରେ, ସଫାସୁତୁରା ଏକ ପେଟି ଭିତରେ। ମୋ ପେଟ ଉପରେ ତୁ ଭାରି ମଣିଷ ଲଦି ହୋଇକି ଚାଲୁ, ପାଏ ମୁଁ କ୍ଲେଶ। ମୋ ଦ୍ୱାରା ନେଉ କ୍ଷୁଦ୍ର କୀଟଙ୍କ ପ୍ରାଣ, କଷ୍ଟଟି ହୁଏ ଭାରି ମୋର ଜୀବନ। ହାସ୍ୟ ବଦନେ ମୁଁ ଜୋତାକୁ କହିଲି, ଶୁଣୁ ଶୁଣୁ ରୁଙ୍ଗୁଡୁ, ସେସବୁ ଭୁଲି। ଥିଲୁଟି ତୁଇ ଅନ୍ଧକାର ଭିତରେ, ତୋତେ ବୁଲାଇଲି ମୁଁ ନାନା ମନ୍ଦିରେ। ତୁ ଖୋଲା ଆକାଶ ପବନ ପାଇଲୁ, ତଥାପି କାହିଁକି ମନ ଦୁଃଖ କରିଲୁ? ଜୋତା କହିଲା, ତୁଇ ମନ୍ଦିରେ ଯାଉ, ମୋତେ କାହିଁକି ଫିଙ୍ଗି ବାହାରେ ଥୋଉ? ତୁ ଏକାକୀ ମଣିଷ ପୁଣ୍ୟ କରିବୁ, କୀଟ ମରା ପାପ ମୋର ମୁଣ୍ଡେ ଲଦିବୁ? ମଣିଷ ଜାତିଟା ତୁମେ କିନ୍ତୁ ସ୍ୱାର୍ଥପର, ଦୟା ନାହିଁଟି ଅନ୍ୟ ପ୍ରତି ତୁମର। ଆମ ଜୋତା ଜାତି କିନ୍ତୁ ନୁହେଁ ସ୍ୱାର୍ଥପର, ଚିରସ୍ଥାୟୀ ଅଟଇ ଯୋଡ଼ି ଆମର। ଗୋଟିଏ ଜୋତା ଯଦି ନଷ୍ଟ ହୁଅଇ, ସାଥୀ ଜୋତା ଚାଲେନି ପାଦେ ଆଗେଇ। ଛାଡ଼ି ଯାଉନାହିଁ ଆମେ କେବେ ପାର୍ଟନର, ଶୁଦ୍ଧ ପ୍ରେମରେ ବନ୍ଧା ଯୋଡ଼ି ଆମର। ମଣିଷ ଜାତିଟା ତୁମେ କିନ୍ତୁ ସ୍ୱାର୍ଥପର, ବଦଳାଅ ତୁମେ ବାରମ୍ବାର ପାର୍ଟନର। ମଣିଷ ଜାତିଟା ତୁମେ କିନ୍ତୁ ସ୍ୱାର୍ଥପର, ବଦଳାଅ ତୁମେ ବାରମ୍ବାର ପାର୍ଟନର। ଧନ୍ୟବାଦ।